ଦିନକେ ଦିନ ବଢ଼ି ଚାଲିଛେ ପେଟ, ଦିହୁ କମି ଯାଉଛେ ରକତ, ପେଟର ଲାଗି ଇ ପିଲା ଏବେ ଠିକ୍ସେ ଚଲାବୁଲା କରି ନାଇଁ ପାରବାର୍। ଥାଲେସିମିଆ ରୋଗରେ କଲବଲ ହଉଛେ ଇ ବାବୁ ସୁବ୍ରତ। ସୁବ୍ରତକେ ଯେତେବେଳେ ବର୍ଷେ ହେଇଥିଲା ତାର ଦିହି ନସବା ଆରମ୍ଭ ହେଇଥିଲା। ପରେ ଜଣାପଡ଼ିଲା ଦିହେ ରକତ ନାଇଁନ, ଥାଲେସିମିଆ ରୋଗର ଲାଗି ଦିହି ବିଗିଡ଼ି ଯାଇଛେ। ଯେନ୍ଥିର୍ଲାଗି ଦିହେ ରକତ ନାଇଁ ରହିବାର୍, ଆରୁ ଇଥିର୍ଲାଗି ଜ୍ୱର ତାପ ଲାଗି ରହିଛେ। ଚିକିତ୍ସା ହିସାବରେ ମେଡିସିନ ସାଙ୍ଗେ ମାସକେ ଦୁଇ ଥର ରକତ ନେଉଛେ ସୁବ୍ରତ। ସକାଳେ ଦଉଛ ଆରୁ ବ୍ଲଡ୍ କେମିତି ଦଉଛ? ହେନ୍ତା ନେଇକରି ପନ୍ଦର ଦିନ ପରେ। ପନ୍ଦର ଦିନ ପରେ ଯେ କେତେଟା ଲେଖା? ତିନିଟା ଲେଖା। ମାସକୁ କେତେ? ମାସକୁ ଛଅଟା। ଛଅଟା ହଉ, ଆଗ କେତେ ଲାଗୁଥିଲା? ଆଗଲି ଲାଗୁଥିଲା ମାସକ ଯୁଡ଼େ ଲେଖା। ଆଜ୍ଞା କରୁଛ? ହେନ୍ତା ତ କରୁଛ ଆଜ୍ଞା। କାଁ କର କରି କାଁ କାମ କରୁଛ? ଏଇ ଲୁହା କାମ। ଲୁହା କାମ ବୋଲେ ଏଇ ଲୁହା ଆଜ୍ଞା ପଜା ପାଜନି କରୁଛୁ, ହେଟା ଦୁଃଖ ମଜୁରି କରି ଚଲୁଛୁ। ଛୁଆ ପିଲା କେତେ ତୁମର? ଛୁଆ ପିଲା ତିନିଟା। କେତେ କେତେ ପୁରାଣୀ କେତେ ତୁମର ଟୋଟାଲଟା? ଟୋଟାଲି ପାଞ୍ଚ। ବୋଲେ କାଇଁ କାମ କରୁଛ? ଆମେ ସମ୍ବଲପୁର ନେଲୁ, ସମ୍ବଲପୁରରେ ଏନୁ ଆଦେ ଦେଖାଲୁ ଯେ ସେନେ ବି ଭରତ ପଟେଲ ଆଜ୍ଞା ନିକେ ନେଇଥିଲୁ। ଭରତ ପଟେଲ ବୋଇଲେ ନାଇଁ ଏଇଟାକୁ ଭର୍ତ୍ତି କର ଜଲ୍ଦି, ବ୍ଲଡ଼ କମିଗଲା ନ ବୋଇଲେ ଭର୍ତ୍ତି କଲୁ ସମ୍ବଲପୁରେ। ଭର୍ତ୍ତି କଲୁ କଲୁ ଯେନ୍ତା ଏଇଟା ବ୍ଲଡ଼ ଲାଗ୍ବା ବୋଇଲେ ବ୍ଲଡ଼ ଦେଲୁ ଦୁଇଟା। ବୋଲେ ଆମେ ଆଜ୍ଞା ଏଇଟା ଜ୍ୱରରୁ କମଜୋରି ଭାଲ ହେଇକିରି କମ୍ ହେଇଯାଇଛେ ବୋଇଲୁ, ଏଇଟା ଥରେ ଲାଗ୍ବା ବୋଇଲୁ। ହେନୁ ବାରମ୍ବାର ବାରମ୍ବାର ଲାଗି ବସିଲା, ଏଥର ଦୁଇ ମାସେ ତିନି ମାସେ ଯାତ୍ର ଦିଆ ପଡ଼ିଲା। ହେନୁ ଆସ୍ତେ ଆସ୍ତେ ତାର୍ପରେ ତ ମାସେ ପନ୍ଦର ଦିନେ, ମାସେ ପନ୍ଦର ଦିନେ ଏଥର ବ୍ଲଡ଼ ଦିଆ ଚାଲିଲା ଆଗରୁ ଆଗରୁ। ସୁବ୍ରତଙ୍କର ବାପାଙ୍କର କମାନିଥି ଚଲ୍ସି ଘର, ଲୁହା କାମ କରିକିରି ଯାହା କମାସନ୍ ସେତିକିରେ ଘର ଚଲାବାର ମୁସ୍କିଲ ହେଇପଡ଼ୁଛେ। ସେଥିରେ ଫେର ପୁଅର ଚିକିତ୍ସା, ପଇସାର ଲାଗି ସୁବ୍ରତର ଚିକିତ୍ସାରେ ବାଧା ଦେଖାଦେଇଛେ। ଇଥିର୍ଲାଗି ସହାୟତା ଭିକ୍ଷା କରିଛନ୍ ପରିବାର ଲୋକ। ଘଣ୍ଟା କାମ ସେମାନେ କରୁଛନ୍, ଲୁହା ଲୁହି ପିଟିକିରି ଗରିବ ଘର ସେମାନେ, ମାସକୁ ଆଠ ଦଶ ହଜାର ଟଙ୍କା ଖର୍ଚ୍ଚା ହେଉଛି। ହଁ, ପାଇବାର ଲାଗି ସେଟା ସରକାର ହିଁ ମିଳିଲା, ସେଟା ଭଲ ହେଲା ଆହୁରି ଖର୍ଚ୍ଚା ବଢ଼ିଆ। ତାଙ୍କର ମେହନତ କରୁଛନ୍ ଆଜ୍ଞା ସବୁ ଯାକ, ଆଜ୍ଞା ସେ ଲୁହାର ପିଟାପିଟି ତ କରୁଛନ୍, ଖାଲି ହେତ୍କି ଖାଲି କାମ ତାଙ୍କର। ଇଏ ଯେମାନେ ମାସକୁ ତ ଚାରି ପାଞ୍ଚ ହଜାର ଟଙ୍କା ପନ୍ଦର ଦିନକୁ ଖର୍ଚ୍ଚ ହେଉଛି, ପନ୍ଦର ଦିନକୁ ଆଜ୍ଞା ଏମାନଙ୍କୁ ପାଞ୍ଚ ସାତ ହଜାର ଟଙ୍କା ଖର୍ଚ୍ଚ ହେଇଯାଉଛି। ସରକାର ଗରିବ ସାଧାରଣଙ୍କ ଲାଗି ଗୁର୍ଦୁଟେ ଯୋଜନା କରିଛନ୍, ହେଲେ ସୁବ୍ରତଙ୍କ ଏନ୍ତା ବହୁତରେ ଗରିବ ଇ ସବୁ ସୁବିଧାନୁ ବଞ୍ଚିତ ହେଉଛନ୍। ଯେନ୍ମାନେ ସହାୟତା କରବାକେ ଚାହୁଁଛନ୍ ସେମାନେ ଇ ନମ୍ବରରେ ସହାୟତା କରିପାରିବେ। ସମ୍ବଲପୁର ରେଢ଼ାଖୋଲନୁ ରାଜପାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।